सर्वाग्रे मध्य गुरुपाद पद्म नितलीला प्रविष्टम विष्णुपाद अष्टोदर शतश्री श्री श्रीमद भक्ति श्री रूप सिद्धांति गोस्वामी महाराज चरण कमल रे अनंत कोटि साष्टांग दंडवत प्रणाम जणुअछि। तत्पश्चात मध्य शिक्षा गुरुपाद पद्म नितलीला प्रविष्टम विष्णुपाद अष्टोदर शतश्री श्री श्रीमद भक्ति वेदांत श्रील नारायण गोस्वामी महाराज चरण सरोजरे श्रद्धा पुष्पांजलि अर्पण करूअछि। उपस्थित वैष्णव वैष्णवी माता पिता भाई भौणी समस्त को मुझे यथाजुग प्रणाम करूछि। थरे सुकांत नामक जने राजा सी सत्संग पाई जाऊथिले, हठात तांक नारद सांगरे तांकर साक्षात्कार हेला। आपण माने जानती नारद हेले कौतुकी एवं तांक नार मध्य बहुत बदनामी अच्छी। आमे कहू तू कौन नारदर काम करुचु, मान तू कौन झगड़ा लगाऊ, किंतु वास्तव में से झगड़ा लगातीनि कहीं ताक ना हूँ नारद। नारद अर्थ कौन बोले नर माने हेला रस, द माने समस्त को जी रस प्रदान करती, नर अर्थ हेला ज्ञान, द माने समस्त को जी ज्ञान प्रदान करती, नर माने हेला आसक्ति, द माने जीव मानकर आसक्ति को जी खंडन करती, नारद माने जे केवल रद्द हुवंती नहीं। तेणु महाप्रभु कौन से लीला देखंतु तांक छड़ा कौन से लीला हेनी। से कौतुकी बोले सुकांत तु कुआर जाऊ, बोले सुमेरु पर्वत रे आज बहुत साधु संत मान आसवे तांकर सत्संग सुनिया पई जाऊ। जितने से टिके गले पुणी डाकिले, बोले शुण शुण, बोले आउ कौन कौन, बोले देख प्रथम जाकर समस्त साधु मानक चरण रे प्रणाम कर। बोले आपण मान तो गुरुजन मान तो यही शिक्षा दे, प्रथम जा साधु संत मानक चरण रे प्रणाम कर, निश्चिंत करू। किंतु गोटे काम करू, बोले कौन, बोले समस्त चरण रे तो प्रणाम करूनु करू, किंतु केवल विश्वामित्र चरण रे प्रणाम करी। बोले कहीं समस्त चरण प्रणाम करू, तांक चरण प्रणाम करी। बोले मुदी परा से मध्य आगे क्षत्रिय थिले, क्षत्रिय रु से परे से हेछंती विश्वामित्र हेछंती, तेणु आपण भली से क्षत्रिय थिले, तापर से ब्रह्मर्षि, तापर हेले पत्री प्रथम से क्षत्रिय थिले। बोले ठीक अछि। जेतले सुमेरु पर्वत रे पहुँचिले समस्त साधु संत माने विभिन्न देश विदेश रु आछंती, से समस्त चरण रे प्रणाम करिले, केवल से विश्वामित्र चरण रे प्रणाम करिले नि। जेतले न करिले विश्वामित्र को बहुत अपमान बोध हेला। सत्संग समाप्त होगा संगे संगे सीधा सुमेरु पर्वत रु सी अयोध्या आसिले, एवं भगवान राम का सांगरे से साक्षात्कार करिया पाई चाहूथिले। सही समय रे लक्ष्मण प्रहरी रूप रे थिले, द्वारपाल रूप रे थिले। लक्ष्मण को कहिले मुने संगे संगे श्री राम का सांगरे देखा करिया पाई चाहूची। बोले प्रभु एने विश्राम करछंती, आपण टिकिए अपेक्षा करंतु। बोले मो पाखरे समय नाही, संगे संगे तांगा सांगरे मु दर्शन करिया पई चाहूची। जेतले तांको ए भितरे प्रतिद्वंदी होतिला, सही समय रे प्रभु राम विश्राम करथिले, तांको निद खोली गला, ते गुद्द खोली गला, कले मन होच गुरुदेव आछंती। संगे संगे रामचंद्र आसिकरी विश्वामित्र चरण रे से प्रणाम करले। बोले गुरुदेव कौन आपण एत क्रोधित काहे कि? सही समय रे विश्वामित्र कहिले आज साधु परंपरार अपमान, सुकांत समस्त साधु संत माने सेठी बसतिले सत्संगरे, से समस्त चरण रे प्रणाम करिले, केवल से मो चरण रे प्रणाम करलेनि, मो पाए मुझे चिंता करूनी, किंतु एटा होची गुरु परंपरा साधु परंपरा माए एटा होची गोटे अपमान बोधक। भगवान राम सुणिकिर प्रतिज्ञा करिले, बोले जो दुष्ट मो गुरु चरण रे से नतमस्तक करिनाति, खाली सकाळे तांकर मस्तक मु छेदन करदेवि। भगवान हेले कौन, बोले सत्य प्रथम सत्य परम त्रि सत्य, सत्य से जोनी निहितम च सत्य, सत्य से सत्य अमृत सत्य नेत्रे, सत्यात्मक त्वाम शरणम प्रपद्ये। भगवान हेले सत्यम परम धीमहि, से त्रिकाल सत्य
ତାଙ୍କର ଧାମ ସତ୍ୟ, ତାଙ୍କର ପ୍ରତିଜ୍ଞା ସତ୍ୟ, ତାଙ୍କର ଭକ୍ତ ସତ୍ୟ, ଏବଂ ସିଏ ହେଲେ ମଧ୍ୟ ସତ୍ୟ। ସେତେବେଳେ ମହାପ୍ରଭୁ ଏଇଟା ପ୍ରତିଜ୍ଞା କରିଲେ। ଏଇ ଖବରଟା ଧୀରେ ଧୀରେ ସୁକାନ୍ତ ପାଖକୁ ଗଲା। ସୁକାନ୍ତ ଶୁଣିକରି କ୍ରନ୍ଦନ କରିବାକୁ ଆରମ୍ଭ ହେଲେ। ବୋଲେ ନାରଦ କାହିଁ ମୋତେ କହିଲେ, ମୁଁ କାହିଁ ତାଙ୍କୁ ପ୍ରଣାମ କରିନି? ଭଗବାନ ଯଦି ପ୍ରତିଜ୍ଞା କରିଛନ୍ତି ଖାଲି ସକାଳୁ ସେ ମସ୍ତକ ଛେଦନ କରିବେ, କିଏ ତେବେ ରକ୍ଷା କରିବ? ସେ କାନ୍ଦି କାନ୍ଦିକିରି ସେ ଗଲେ ଶ୍ରୀ ମାତା ଅଞ୍ଜନାଙ୍କ ପାଖକୁ। ଯେତେବେଳେ ସେ କ୍ରନ୍ଦନ କରିଲେ, ତାଙ୍କର ଚରଣ ଧରିକିରି, ମା ମାନଙ୍କର ସ୍ୱଭାବ ହେଉଛି କୋମଳ ସ୍ୱଭାବ। ବୋଲେ କ'ଣ ହେଇଛି? ବୋଲେ ଗୋଟେ ପ୍ରତିଜ୍ଞା କରନ୍ତୁ, ମୋତେ ରକ୍ଷା କରିବ ତେବେ ମୁଁ କହିବି। ବୋଲେ କୁହନ୍ତୁ। କହିଲେ କାଲି ବିଶ୍ୱାମିତ୍ର ମୋତେ ମାରିବା ପାଇଁ ଚାହୁଁଛନ୍ତି। ବୋଲେ ତୁ କି ଚିନ୍ତା କରନି, ହନୁମାନ ଆସନ୍ତୁ ଘର ଭିତରେ, ତୁମେ ବସ। ଯେତେବେଳେ ବସିଥିଲେ ସେହି ସମୟରେ ହନୁମାନ ପ୍ରଭୁ ରାମଙ୍କର ଚରଣ ସେବା କରିକିରି ଯେତେବେଳେ ଘରକୁ ପହଞ୍ଚିଲେ, ଦେଖିଲେ ମା ଅଞ୍ଜନା ବହୁତ ଦୁଃଖୀ ହେଇକିରି ବସିଛନ୍ତି। ବୋଲେ ମା, ହନୁମାନଙ୍କ ଭଳି ପୁତ୍ର ଥାଇଥାଏ ଯଦି ମା ଦୁଃଖୀ ହୁଅନ୍ତି, ପୁତ୍ର ରହିବା ନ ରହିବା ସଙ୍ଗେ ସଙ୍ଗେ କ'ଣ ହେଇଛି? ବୋଲେ ଗୋଟେ ପୁଅ, ଜଣେ ବ୍ୟକ୍ତିଙ୍କର ଜୀବନକୁ ତୁମକୁ ରକ୍ଷା କରିବାକୁ ହେବ। ବୋଲେ ମୁଁ ନିଶ୍ଚିନ୍ତ ରୂପେ ରକ୍ଷା କରିବି। କାହାର ଜୀବନ? ବୋଲେ ସୁକାନ୍ତଙ୍କର ଜୀବନ। ବୋଲେ ପୁଅ ବାହାରକୁ ଆସେ। ହେଲେ ବାହାରକୁ ଆସିଲେ ବୋଲେ କ'ଣ? ବୋଲେ କାଲି ଭଗବାନ ରାମ ପ୍ରତିଜ୍ଞା କରିଛନ୍ତି, ମୋର ଶିର ଛେଦନ କରିବି। ଅଞ୍ଜନା କହିଲେ, ତୁ କ'ଣ କହୁଥିଲୁ? ବିଶ୍ୱାମିତ୍ର ମାରିବା ପାଇଁ ଚାହୁଁଛନ୍ତି। ବୋଲେ ବିଶ୍ୱାମିତ୍ର ରାମଙ୍କ ଦ୍ୱାରା ମାରିବା ପାଇଁ ଚାହୁଁଛନ୍ତି। ହନୁମାନ ଶୁଣିକରି ତ ବହୁତ ବିପଦରେ ପଡ଼ିଗଲେ। ଯଦି ଅନ୍ୟ କେହି ମାରିବା ପାଇଁ ଚାହୁଁଥାନ୍ତେ, ମୁଁ ରକ୍ଷା କରିପାରିଥାନ୍ତି। ମୋର ପ୍ରଭୁ ଯେତେବେଳେ ପ୍ରତିଜ୍ଞା କରିଛନ୍ତି, ସେ ତ ତ୍ରିକାଳ ସତ୍ୟ, ତାଙ୍କର କେବେ ହେଲେ ପ୍ରତିଜ୍ଞା ନଷ୍ଟ ହେବନି। କିନ୍ତୁ ହନୁମାନ ସେ ପ୍ରତିଜ୍ଞା କରିଛନ୍ତି, ରକ୍ଷା କରିବେ। ବୋଲେ ଠିକ୍ ଅଛି। ଯେତେବେଳେ ସକାଳ ହେଲା, ହନୁମାନ ସିଧା ଅଯୋଧ୍ୟାକୁ ଯାଇକରି ପହଞ୍ଚିଲେ। ଦେଖିଲେ ଭଗବାନ ରାମ, ସିଏ ସୁକାନ୍ତକୁ ମାରିବା ପାଇଁ ସେ ପ୍ରସ୍ତୁତି ହେଉଛନ୍ତି। ବୋଲେ ପ୍ରଭୁ କୁଆଡ଼େ ଯାଉଛନ୍ତି? ବୋଲେ ସୁକାନ୍ତଙ୍କର ମସ୍ତକ ଛେଦନ କରିବି। ବୋଲେ ପ୍ରଭୁ ଗୋଟେ ପ୍ରାଣୀକି ମାରିକିରି କ'ଣ କରିବେ? କ'ଣ ହେବ? ଛାଡ଼ି ଦିଅନ୍ତୁ। ବୋଲେ ନା, ଯେଉଁ ଦୁଷ୍ଟ ମେରେ ଗୁରୁଙ୍କ ଚରଣରେ ସେ ନତମସ୍ତ କରିନାହାନ୍ତି, ତାଙ୍କ ଶିର ଛେଦନ କରିବା ଦରକାର। ବୋଲେ ପ୍ରଭୁ, ମୁଁ ମଧ୍ୟ ପ୍ରତିଜ୍ଞା କରିଛି ତାଙ୍କୁ ରକ୍ଷା କରିବା ପାଇଁ। ବୋଲେ ତୁ ପ୍ରତିଜ୍ଞା କେମିତି କରିଲୁ? ବୋଲେ ମୁଁ ଜାଣିନଥିଲି, ମୁଁ ଶୁଣିଲି ବିଶ୍ୱାମିତ୍ର ଚାହୁଁଛନ୍ତି ମାରିବା ପାଇଁ, ପରେ ଶୁଣିଲି ଆପଣଙ୍କ ଦ୍ୱାରା ମାରିବା ପାଇଁ ସେ ଚାହୁଁଛନ୍ତି। ବୋଲେ ତୁ ଯାହା କରିବୁ କରେ, ମୁଁ ନିଶ୍ଚିନ୍ତ ରୂପେ ତାକୁ ବଦ୍ଧ କରିବି। ସେହି ସମୟରେ ହନୁମାନ ଆସିକରି ସୁକାନ୍ତକୁ କହିଲେ, ମୋ ସାଙ୍ଗରେ ସାଙ୍ଗରେ ଚାଲ, ତାଙ୍କୁ ନେଇକିରି ବୋଲେ ମୋ ପଛ ପଟରେ ବସ, ଚାଲ ଦୁଇ ଜଣ ବସିକରି ମହାପ୍ରଭୁଙ୍କର ନାମ କରିବା। ବୋଲେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ ସୀତାରାମ ଜୟ ଜୟ ସିଆରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ହେଲେ ଭଗବାନଙ୍କର ନାମ ଜପ କରୁଥିଲେ। ସେହି ସମୟରେ ପ୍ରଭୁ ତାଙ୍କୁ ଖୋଜି ଖୋଜିକରି ଯେତେବେଳେ ପହଞ୍ଚିଲେ, ଦେଖିଲେ ହନୁମାନଙ୍କ ଲାଞ୍ଜ ତଳେ ସେ ବସିକରି ଦୁଇ ଜଣ ହରିନାମ କରୁଛନ୍ତି। ସେହି ସମୟରେ ଭଗବାନ ଉଠାଇଲେ ଧନୁଷ ବାଣ। ତାଙ୍କର ଧନୁଷ କିଭଳି? ବୋଲେ ଯଦି ଯେତେବେଳେ ସେ ଛୁଅନ୍ତି, ସଙ୍ଗେ ସଙ୍ଗେ ସେଇଟା ଏକ ଗୁଣ ହୁଏ, ତାଙ୍କୁ ବାହାର କରିବା ସଙ୍ଗେ ସଙ୍ଗେ ସେଇଟା ହେଇଯାଏ ଦଶ ଗୁଣ। ଯେତେବେଳେ ସେ ପ୍ରତ୍ୟଞ୍ଚା ଚଢ଼ାନ୍ତି, ସେହି ସମୟରେ ହେଇଯାଏ ସିଏ ହଜାର ଗୁଣ। ଯେତେବେଳେ ଟାଣନ୍ତି ଲକ୍ଷ, ଛାଡ଼ିଲେ କୋଟି ଗୁଣ ହେଇକରି, ଯେତେବେଳେ ପ୍ରହାର କରେ ସେହି ସମୟରେ ସମ୍ପୂର୍ଣ୍ଣ ପ୍ରାଣକୁ ନେଇଯାଏ। ଯେତେବେଳେ ମହାପ୍ରଭୁ ତାଙ୍କ ଉପରେ ଧନୁଷ ବାଣ ପ୍ରହାର କରିଲେ, କିନ୍ତୁ ସେ ତ ହନୁମାନଙ୍କର ଲାଞ୍ଜର ପଛପଟେ ବସିଅଛି ଏବଂ ହନୁମାନ ଆଗରେ ବସିଅଛନ୍ତି, ଏବଂ ହନୁମାନ ତ ପ୍ରେମରେ ମହାପ୍ରଭୁଙ୍କର ନାମ ନେଉଛନ୍ତି। କିନ୍ତୁ ସୁକାନ୍ତ ବାରମ୍ବାର ପଚାରୁଛି, କ'ଣ ଏଇ ଯେ ଦୁଇଟା ଅକ୍ଷର ରାମ, ଏଇ ରାମ ଦୁଇଟା ଅକ୍ଷର କ'ଣ ରାମଙ୍କ ଠାରୁ ବଞ୍ଚେଇ ପାରିବ? କହିଲେ, ଚିନ୍ତା କାହିଁ କରୁଛ? ମୋ ସାଙ୍ଗରେ ମହାପ୍ରଭୁଙ୍କର ନାମ ଜପ କର। ଜଣେ ତ ପ୍ରେମରେ ଜପ କରୁଛନ୍ତି, ଆଉ ଜଣେ ଭୟରେ ଜପ କରୁଛନ୍ତି। ଯେତେବେଳେ ମହାପ୍ରଭୁ ସେଇ ଧନୁଷ ବାଣ ତାଙ୍କ ଉପରେ ପ୍ରହାର କରିଲେ, ସେ ଯାଇକରି ଯେତେବେଳେ ହନୁମାନଙ୍କ ଶରୀରରେ ଲାଗୁଛି, କିନ୍ତୁ ହନୁମାନ ସୁକାନ୍ତ ତ ମହାପ୍ରଭୁଙ୍କର ନାମ ଜପ କରୁଛନ୍ତି। ତେଣୁ ଶାସ୍ତ୍ର କହୁଛନ୍ତି, ହରି ସେ ବଡ଼ା ହରି କା ନାମ, ପ୍ରଭୁ ସେ ବଡ଼ା ପ୍ରଭୁ କା ନାମ, ଅନ୍ତ ମେ ନିକଲା ୟହ ପରିଣାମ,
हरि से बड़ा हरि का नाम, प्रभु से बड़ा प्रभु का नाम। अर्थ हो जी महाप्रभुकर नाम महाप्रभु ठारु मध्य से बड़ कि जिते प्रहार करले से बाण किंतु ताकु से नाम रूपी जे चक्र ताकु रक्षा करछंती बाण तो मारुछंती किंतु से बाण जा कर लागी कर से बाणटा पड़ी आउछे એટલે କିଛି ହେଉନି। ସେହି ସମୟରେ ଲକ୍ଷ୍ମଣଙ୍କର କ୍ରୋଧ ଆସିଲା, କାହିଁକି ସେ ମହାପ୍ରଭୁଙ୍କୁ ସିଏ ତଙ୍ଗ କରୁଛନ୍ତି, ତାଙ୍କୁ ସିଏ କାହିଁ କଷ୍ଟ ଦେଉଛନ୍ତି। ସେତେବେଳେ ଉଠେଇଲେ ଲକ୍ଷ୍ମଣ ଧନୁଷ, ଧନୁଷ ଉଠେଇକରି ସିଧା ସିଏ ହନୁମାନଙ୍କର ଛାତିକୁ ପ୍ରହାର କରିଲେ, ଯେ ଛାତିକୁ ପ୍ରହାର କରିଲେ କିନ୍ତୁ ହନୁମାନଙ୍କର ହୃଦୟରେ କିଏ ବସି ଅଛନ୍ତି, ଭଗବାନ ରାମଙ୍କର ବିଶ୍ରାମ। ତେଣୁ ମହାପ୍ରଭୁ ସ୍ୱୟଂ ଦୁର୍ବାସାକୁ କହୁଛନ୍ତି, ବୋଲେ ସାଧବ ହୃଦୟ ମୁହ୍ୟମ ସାଧୁନାମ ହୃଦୟନ୍ତୁହମ ମଦ ଅନ୍ନତି ନ ଜାନତି ନା ଅହମ ତେଭ ମନାଗପି। ଅର୍ଥ ହେଉଛି ସାଧୁ ମୋ ହୃଦୟରେ ବସିଥାଏ, ମୁଁ ସାଧୁଙ୍କ ହୃଦୟରେ ବସିଥାଏ, ସିଏ ମୋ ଛଡ଼ା କିଛି ଜାଣିନି, ମୁଁ ମଧ୍ୟ ଭକ୍ତ ଛଡ଼ା କିଛି ଜାଣିନି। ଯେତେବେଳେ ହନୁମାନଙ୍କର ହୃଦୟରେ ଲାଗିଲା, ଲାଗିବା ସଙ୍ଗେ ସଙ୍ଗେ ଭଗବାନ ରାମ ମୂର୍ଚ୍ଛିତ ହୋଇକରି ପଡ଼ିଗଲେ। ଯେତେବେଳେ ସେ ମୂର୍ଚ୍ଛିତ ହୋଇକରି ପଡ଼ିଗଲେ, କାହିଁକିନା ତାଙ୍କ ହୃଦୟରେ ଭଗବାନଙ୍କର ରାମଙ୍କ ନିବାସ। ଯେତେବେଳେ ରାମଙ୍କର ମୂର୍ଚ୍ଛା ଭଙ୍ଗ ହେଲା, ସେହି ସମୟରେ ଭଗବାନ ରାମ କହୁଛନ୍ତି, ସୁକାନ୍ତ କେଉଁ ସଙ୍ଗରେ, କେଉଁ ଅସତ ସଙ୍ଗରେ ତୁମର ବୁଦ୍ଧିଟା ଏମିତି ବିକୃତ ହେଲା, କିଏ ତୁମକୁ ଶିକ୍ଷା ଦେଲା ଶ୍ରୀ ବିଶ୍ୱାମିତ୍ରଙ୍କ ଚରଣ ତଳେ ପ୍ରଣାମ କରିବନି। ବୋଲି ପ୍ରଭୁ ଅସତ ସଙ୍ଗରେ ହେଇନି, ଏଇଟା ସତ୍ସଙ୍ଗରେ ହେଇଛି। ବୋଲେ ସତ୍ସଙ୍ଗରେ କିଏ ସେ ସାଧୁ, ବୋଲେ ସିଏ ହେଲେ ଆପଣଙ୍କର ସବୁଠାରୁ ପ୍ରିୟ ଭକ୍ତ ନାରଦ। ଯେତେବେଳେ ନାରଦ କଥା କହିଲେ, ସେହି ସମୟରେ ନାରଦ ବୀଣା ବଜେଇ ବଜେଇ ଜୟ ଜୟ ରାଧାରମଣ ହରି ବୋଲ, ଜୟ ଜୟ ରାଧାରମଣ ହରି ବୋଲ। ଯେତେବେଳେ ଶ୍ରୀ ନାରଦ ଆସିଲେ, ସେହି ସମୟରେ ମହାପ୍ରଭୁ ପଚାରିଲେ, ନାରଦ ଆପଣ କାହିଁକି ଆମକୁ ଏଇ ଦୁର୍ବୁଦ୍ଧି ଦେଲେ? ବୋଲେ ପ୍ରଭୁ, ମୁଁ ଯେ ଯେଉଁ ଜାଗାକୁ ଯାଏ ସମସ୍ତେ ଆମେ ମୋତେ ଗୋଟିଏ ପ୍ରଶ୍ନ କରନ୍ତି, ଭଗବାନ ବଡ଼ ନା ତାଙ୍କର ନାମଟା ବଡ଼? ମୁଁ କେତେ ଲୋକକୁ ଉତ୍ତର ଦେବି, ତେଣୁ ଉତ୍ତର ଦେଇ ଦେଇ ମୁଁ ପରିଶାନ ହେଇଯାଇଛି। ତେଣୁ ମୁଁ ଚିନ୍ତା କରିଲି, ଏମିତି ଗୋଟେ କାମ କରିବି ଯେଉଁ କାମ ଦ୍ୱାରା ସମସ୍ତେ ଜାଣିପାରିବେ ହରି ସେ ବଡ଼ା ହରି କା ନାମ, ଆପଣଙ୍କର ନାମ ହେଉଛି ଆପଣଙ୍କ ଠାରୁ ଶ୍ରେଷ୍ଠ। ତେଣୁ ପ୍ରଭୁ ମୁଁ ଏଇ କାମ କରିଲି। ସେହି ସମୟରେ ଭଗବାନ ରାମ କହିଲେ, ଏଥର ମୁଁ ଯିଏ ଗୁରୁଦେବଙ୍କୁ କହିଛି, ତାଙ୍କ ଆଗରେ ପ୍ରତିଜ୍ଞା କରିଛି, ସକାଳେ ତାଙ୍କର ଶିର ଛେଦନ କରିବି, ମୋ ପ୍ରତିଜ୍ଞାଟା କ'ଣ ହେବ? ସେହି ସମୟରେ ଶ୍ରୀ ବିଶ୍ୱାମିତ୍ର ଆସିଲେ। ଯେତେବେଳେ ବିଶ୍ୱାମିତ୍ର ଆସିଲେ, ନାରଦ ସଙ୍ଗେ ସଙ୍ଗେ ସୁକାନ୍ତଙ୍କୁ କହିଲେ, ବୋଲେ ସୁକାନ୍ତ ତୁ ଯା, ଶୀଘ୍ର ଶୀଘ୍ର ଯାଇକରି ବିଶ୍ୱାମିତ୍ରଙ୍କ ଚରଣରେ ଯାଇକରି ପ୍ରଣାମ କର। ଯେତେବେଳେ ସେ ପ୍ରଣାମ କରିଲେ, କିନ୍ତୁ ସନ୍ତ ହୃଦୟ କେମିତି? ଗୋସ୍ୱାମୀ କହୁଛନ୍ତି, ସନ୍ତ ହୃଦୟ ନବନି ତ ସମାନା କାହା କବିନି ପରକ ହୀନ ଜାନା। ସାଧୁଙ୍କ ହୃଦୟ ହେଉଛି ଲହୁଣୀ ଠାରୁ ମଧ୍ୟ କୋମଳ, କିନ୍ତୁ ତା'ଠାରୁ କୋମଳ କଦି ଲହୁଣୀ କେତେବେଳେ ଦ୍ରବୀଭୂତ ହୁଏ, କେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ, କିନ୍ତୁ ସାଧୁଙ୍କ ହୃଦୟ ପର ଦୁଃଖ ଦ୍ରବୀ ସନ୍ତ ପୁନିତା। ଅନ୍ୟମାନଙ୍କର ଦୁଃଖ ଦେଖିଲେ ସାଧୁମାନଙ୍କ ହୃଦୟ ଦ୍ରବୀଭୂତ ହୋଇଯାଏ। ଯେତେବେଳେ ତାଙ୍କ ଚରଣ ତଳେ ସେ ପଡ଼ିଲେ, ସେହି ସମୟରେ ବିଶ୍ୱାମିତ୍ର କହିଲେ, ବୋଲେ ରାମ ମୋ ପାଇଁ ତୁ ପ୍ରତିଜ୍ଞା କରିଥିଲୁ ନା, ସକାଳେ ତାଙ୍କ ଶିର ଛେଦନ କରିବ, ମୁଁ ତାଙ୍କ ଅପରାଧକୁ କ୍ଷମା କରିଦେଉଛି, ତୁ ମଧ୍ୟ କ୍ଷମା କରିଦିଏ। ମହାପ୍ରଭୁ ମଧ୍ୟ କ୍ଷମା କରିଦେଲେ। ତେଣୁ ଏଠି ଶିକ୍ଷା ଦେଉଛନ୍ତି, ମହାପ୍ରଭୁଙ୍କର ନାମଟା ମହାପ୍ରଭୁଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ କଳିଯୁଗରେ ମହାପ୍ରଭୁ ସବୁଠାରୁ ସିଏ ସରଳ ଉପାୟ ରଖିଛନ୍ତି। କଳିଯୁଗରେ କୌଣସି ଯୋଗ ଧ୍ୟାନ ତପସ୍ୟା ଆମକୁ କିଛି କରିବାକୁ ହେବନି, କଳିଯୁଗ କେବଳ ନାମ ଆଧାରା ସୁମେରି ସୁମେରି ନର ଉତ୍ତରାହିପରା। କେବଳ ତାଙ୍କର ନାମ ଜପ କରନ୍ତୁ, ନାମରେ ମଧ୍ୟ ଭଗବାନଙ୍କର ବହୁତ ପ୍ରକାର ନାମ ଅଛି, କିନ୍ତୁ କଳିଯୁଗରେ ବିଶେଷ ନାମ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।